ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଏ ଭିଡ଼ିଓଟିକୁ ପୁଣି ଆଉ ଥରେ ପୁନର୍ବାର ପ୍ରସାରଣ କରିବାକୁ ଯାଉଛି, କାରଣ ଏଇ ଭିଡ଼ିଓଟି ବହୁତ ଲୋକ ଦେଖି ସାରିଛନ୍ତି, କିନ୍ତୁ ଲୋକମାନେ କମେଣ୍ଟରେ କହୁଛନ୍ତି କି ଆମେ ଏ ଜାଗାଟି ପାଉନୁ। ସେ ଲୋକ ଜଣକ ଯାହାର ଦୋକାନ, ସେ ଲୋକ ଭାଇ ଜଣ ଫୋନ୍ ଉଠାଉନାହାନ୍ତି। ଏହି ପରିସ୍ଥିତିରେ ଚାଷୀ ଭାଇମାନେ ବହୁତ ହଇରାଣ ହେଇକି ମୋତେ ଭାଇ ବାର ବାର ଫୋନ୍ କରୁଛନ୍ତି ଆଉ କମେଣ୍ଟରେ ବି ମଧ୍ୟ ଲେଖୁଛନ୍ତି ଯେ ଭାଇ, ଏ ଦୋକାନଟି ସେ ଜାଗାରେ ନାହିଁ ଆଉ ଆପଣ ମିଛ କହୁଛନ୍ତି। ସେଥିସକାଶେ ଭାଇ, ମୁଁ ପୁଣି ପୁନର୍ବାର ଏଇ ଭିଡ଼ିଓଟିକୁ ଆଉ ଥରେ ଡାଉନଲୋଡ଼୍ କରିବାକୁ ଯାଉଛି। ଯେହେତୁ ସେ ଦୋକାନଟି ଭାଇ ଖପୁରିଆ ଛକଠାରୁ ମାତ୍ର 1 କିଲୋମିଟର ବାମ ପଟକୁ, ଆମର ଲିଙ୍କ ରୋଡ଼ରୁ ନଖରା ଆଡ଼କୁ ଆସିବା ସମୟ ବାଟରେ ବାଁ ପଟକୁ ବାଟଟି ଅଛି। ଦେଖିବେ ଗୋଟେ ଲେଖା ହେଇଥିବ ଟ୍ରୁ ଭ୍ୟାଲୁ, ସେଇ ପାଖାପାଖି ପଚାରିଦେବେ ଜଳନିଧି ଯୋଜନା ଅଫିସଟି କେଉଁଠି। ସେଇ ଜଳନିଧି ଯୋଜନା ଅଫିସ ପଚାରି ଛୋଟଠୁ ବଡ଼ ପିଲା ବି ସମସ୍ତେ କହିପାରିବେ ଜଳନିଧି ଯୋଜନା ଅଫିସଟି କେଉଁଠି। ତେଣୁକରି ଭାଇମାନେ, ଆପଣ ସେଇ ଜଳନିଧି ଯୋଜନା ଅଫିସ ପାଖରେ ପହଞ୍ଚିଗଲେ ସେଇ ଅଫିସରେ ଏଇ ସିଷ୍ଟମ୍ ମିଳୁଛି। ଆଉ ବହୁତ ଭାଇମାନେ ବି କମେଣ୍ଟରେ କହୁଛନ୍ତି 13,000 ଟଙ୍କାରେ ସିଷ୍ଟମ୍ ମିଳୁନି। କିନ୍ତୁ ଭାଇ, ଆପଣ ଥରେ ଯାଇ ସେଠି ପରୀକ୍ଷା କରି ଦେଖନ୍ତୁ, ବୁଝନ୍ତୁ, ଦେଖିବେ ମାତ୍ର 13,000 ଟଙ୍କାରେ ସେ ମଟର ସିଷ୍ଟମ୍ ସବୁ ପ୍ୟାନେଲ୍ ସହିତ ଆପଣଙ୍କୁ ସବୁ ଫ୍ରିରେ ଦିଆଯିବ। କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା। ଏଇଟା ସେ ଗଭର୍ଣ୍ଣମେଣ୍ଟ ସବସିଡ଼ି ଜରିଆରେ ଆପଣଙ୍କୁ ମାତ୍ର 13,000 ଟଙ୍କା ରଖାଯାଇ ଆପଣଙ୍କୁ ଏ ଜିନିଷ ବିତରଣ କରାଯିବ। ତ ଭାଇମାନଙ୍କୁ ମୁଁ କହି ରଖେ କି ଆପଣ ଧୈର୍ଯ୍ୟର ସହ ଯାଇ ଥରେ ସେ ଦୋକାନରେ ପହଞ୍ଚନ୍ତୁ ଆଉ ଫୋନ୍ ବିଲକୁଲ କରନ୍ତୁ ନାହିଁ, କାରଣ ଫୋନ୍ କଲେ ସେ ଦୋକାନରେ ସେମାନେ ପ୍ରାୟ ଫୋନ୍ ଉଠାଉନାହାନ୍ତି ଆଉ ଆପଣମାନେ ବହୁତ ବ୍ୟତିବ୍ୟସ୍ତ ହେଇକିରି ପୁଣି ଇଆଡ଼ୁ ସିଆଡ଼ୁ କମେଣ୍ଟରେ ଲେଖୁଛନ୍ତି। ତେଣୁକରି ଆପଣ ଗୋଟେ ଥର ଚେଷ୍ଟା କରନ୍ତୁ, ଯାଇ ଦୋକାନରେ ପହଞ୍ଚନ୍ତୁ, ପହଞ୍ଚିକି ସେଇଠି ଜିନିଷ ପରଚେସ୍ କରନ୍ତୁ। ତ ଭାଇ, ମୋତେ ଲାଗୁଛି ଆପଣମାନେ ଏଇ ବିଷୟରେ ସବୁ ଜାଣିସାରିବେ, ଜାଣିସାରିଥିବେ। ତ ମୋ କଥାଟି ଆପଣ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ବୁଝି ସାରିଥିବେ। ତ ମୋତେ ଲାଗୁଛି ଆଉ ମୋତେ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ତ ଭାଇମାନଙ୍କୁ କହି ରଖୁଛି, ଆପଣ ଗୋଟେ ଥର ଯିଏ ଯୁଆଡ଼ୁ ଆସନ୍ତୁ, ଠିକ୍ ଲିଙ୍କ ରୋଡ଼ ଛକରେ ଓହ୍ଲେଇ ଖପୁରିଆ, ଆମର ଖପୁରିଆ ଛକର ଛକଠାରୁ ଯିବେ, ପଚାରିଦେବେ, ସେଇଠି ପଚାରିଦେବେ ଯେ ଜଳନିଧି ଯୋଜନା ଅଫିସଟି କେଉଁଠି। ସେଇ ଜାଗାରେ ଯାଇ ପହଞ୍ଚିବେ। ପହଞ୍ଚିଲା ପରେ ଦେଖିବେ ସେଇଠି ଏ ଜିନିଷ ମିଳୁଛି, କୌଣସି ଅସୁବିଧା ନାହିଁ, ଆପଣ ଆରାମରେ ଜିନିଷ କିଣିକି ଆଣିପାରିବେ। ତ ଏଇଟା କୌଣସି ମିଛ ଜିନିଷ ନୁହଁ, ସତ୍ୟ ଜିନିଷ। ଏଇଟା ଗଭର୍ଣ୍ଣମେଣ୍ଟର ସଂସ୍ଥା, ଏଇଟା ଭାଇ ମିଛ କାହିଁକି ଆପଣଙ୍କୁ କହିବ? ତ ଭାଇମାନେ, ମୋତେ ଲାଗୁଛି ଆପଣ ଏଥର ସମ୍ପୂର୍ଣ୍ଣ ମାତ୍ରାରେ ବୁଝି ସାରିଥିବେ। ସେଥିପାଇଁ ତ ରଖୁଛି, ନମସ୍କାର। ଓଡ଼ିଆ ପୁଅ ବଳରାମ।